ଡିଫେନ୍ସ ସର୍ଭିସ୍ ଗୋଟେ ରେଷ୍ଟ୍ରିକ୍ଟେଡ୍ ସର୍ଭିସ୍, ଆପଣଙ୍କର ଯଦି ନିଜର କିଏ ସର୍ଭିସ୍ ନ କରୁଛନ୍ତି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଭିତରକୁ ଆପଣ ଯାଇପାରିବେନି। ଇଣ୍ଡିଆନ୍ ନେଭି କ'ଣ କରୁଛି, କ'ଣ ସବୁ ୟୁନିଟ୍ ରହିଛି, କେତେ ଟ୍ରେନିଂ, କେତେ ପ୍ରକାର କମାଣ୍ଡ, ସବୁ ବାହାର ଲୋକଙ୍କୁ ଏତେ ଜଣା ନାହିଁ ଯାହା ମିଡ଼ିଆରୁ ଜାଣୁଛନ୍ତି। ତ ଆମର ଏଣ୍ଡେଭର୍ ଏଥିରେ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇଷ୍ଟର୍ଣ୍ଣ ନାଭାଲ୍ କମାଣ୍ଡ ତରଫରୁ ଆସିଛୁ, ପୁରା ନେଭି କ'ଣ କରୁଛି ତା'ର ଗୋଟେ ଝଲକ୍ ଦେବା ପାଇଁ। ବେଶୀ ଏଥିରେ ଆପଣ ଦେଖିପାରିବେ ଯେଉଁ 11 ୟୁନିଟ୍ରେ, ଯେମିତି ମୋର ୟୁନିଟ୍ INS ବିଶ୍ୱକର୍ମା, ତ ଆମ ୟୁନିଟ୍ରେ କ୍ୟାଡର୍ ହେଉଛି କନଷ୍ଟ୍ରକ୍ଟର, ମାନେ ଶିପ୍ର ଡିଜାଇନ୍, କନଷ୍ଟ୍ରକ୍ସନ୍, ମ୍ୟାନୁଫ୍ୟାକ୍ଚରିଂ, ତା'ର ରିପେୟାର୍, ମେଣ୍ଟେନାନ୍ସ ପାଇଁ ଆମେ କ'ଣ କରୁଛୁ ସେଇଟା ଦେଖାଉଛେ। ଆପଣ ପଛରେ ଯେଉଁ ଦେଖୁଛନ୍ତି, ଏ ହେଉଛି ସବ୍ମେରାଇନ୍ ୟୁନିଟ୍, ମିସାଇଲ୍ ୟୁନିଟ୍, କେତେ ପ୍ରକାର ମିସାଇଲ୍ କେମିତି କାମ କରୁଛି ସେଇଟା। ଆମର କମାଣ୍ଡୋ ମାନେ ଆପଣ ଜାଣିଥିବେ, ମାର୍କୋଜ୍ ୱାନ୍ ଅଫ୍ ଦ ବେଷ୍ଟ କମାଣ୍ଡୋ ଇନ୍ ଏଣ୍ଟାୟାର୍ ଟ୍ରାଇ ଫୋର୍ସେସ୍। ତ ମାର୍କୋ ଆପଣଙ୍କ ପଛରେ ସେ ୟୁନିଟ୍ ହେଉଛି ମାର୍କୋ ୟୁନିଟ୍, ସେମାନେ କ'ଣ କରୁଛନ୍ତି, କେମିତି ଅପରେସନ୍ କରୁଛନ୍ତି ତା'ର ଗୋଟେ ଝଲକ୍ ଦେଖିପାରିବେ। ସିପ୍ର ଯେତେ ସବୁ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଅଛି GT, ସେଥିପାଇଁ ତା'ର ଯେଉଁ ଟ୍ରେନିଂ, ତା'ର ମେଣ୍ଟେନାନ୍ସ ୟୁନିଟ୍ ହେଉଛି INS ଏକ୍ସିଲା ବିଶାଖାପାଟନା, ତା'ର ଗୋଟେ ୟୁନିଟ୍ ଆପଣ ସେଠି ଦେଖିପାରିବେ। INS ଚିଲ୍କା, ଯେମିତି ଆମର ସବୁ ସେଲର୍ସମାନଙ୍କର ବେସିକ୍ ଟ୍ରେନିଂ, ନେଭିରେ ଯେତେ ସବୁ ସେଲର୍ ଆସିବେ ସମସ୍ତେ ଚିଲ୍କାରୁ ହିଁ ଭର୍ତ୍ତି ହେଇକି 6 ମାସ ଟ୍ରେନିଂ କଲା ପରେ, 3 ମାସ କଲା ପରେ ପ୍ରଫେସନାଲ୍ ସ୍କୁଲ୍କୁ ଯିବେ। ସହାୟ ଦ୍ୱାରା ବହୁତ ଆମକୁ ଏନକରେଜିଂ ରେସ୍ପନ୍ସ ମିଳୁଛି, ସ୍ପେଶାଲି ପିଲାମାନଙ୍କଠୁ, କି ଯେଉଁମାନେ କେବେ ନେଭି ଦେଖିନାହାନ୍ତି। ତ ଏହାଦ୍ୱାରା ମୋତେ ଲାଗୁଛି ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ ଦେଶରେ ଫୌଜ ଜଏନ୍ କରିବା ପାଇଁ, ଡିଫେନ୍ସ ସର୍ଭିସ୍ ଜଏନ୍ କରିବା ପାଇଁ, ୱିନ୍ ୱିନ୍ ସିଚୁଏସନ୍। ଆଜ୍ଞା, ସର୍ଭିସ୍ ତ ଡିଫେନ୍ସ ସର୍ଭିସ୍ ତ ରେସ୍ପନ୍ସିବଲ୍, ତା ସହିତ ବି ଆପଣଙ୍କୁ ରେସ୍ପେକ୍ଟ ବି ସେତିକି ମିଳେ। ଶହୀଦର ଦର୍ଜା ସମସ୍ତଙ୍କୁ ମିଳେନି, ତ ଆପଣ ଶହୀଦର ଦର୍ଜା ସମସ୍ତଙ୍କୁ ମିଳେନି। ତେଣୁ ଯେଉଁଠି ମୁଁ ଗାଁକୁ ଗଲେ ଛୁଟି ଲୋକ ଜାଣନ୍ତି କି ମୁଁ ଆସୁଛି, ସେଇଟା ଗୋଟେ ରେସ୍ପେକ୍ଟ, ସବୁଥିରେ ସେଥିପାଇଁ ରିସ୍ତ ସବୁବେଳେ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।